ଆମର ଗୋଟେ ସଂଗଠନ ଅଛି ଲିବେରାଲ ଡେମୋକ୍ରାଟିକ୍ ଆସୋସିଏସନ୍ ଉଦାରବାଦୀ ଗଣତାନ୍ତ୍ରିକ ସଂଘ, ଗୋଟେ ପ୍ରେସର ଗ୍ରୁପ ଅଛି, ତାର ଫଣ୍ଡର ଅଛେ। ଆଜି ଆପଣଙ୍କ ସାମ୍ନାରେ ଯେନ୍ ପ୍ରେସ୍ କନଫରେନ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ରେଞ୍ଜରେ ଗୋଟେ ପଲ ହରପାଲ ବୋଲି ଗୋଟେ ଏସ୍ସି କମ୍ୟୁନିଟିର ଗୋଟେ ଫରେଷ୍ଟ ରେଞ୍ଜର ଅଛନ୍। ତାଙ୍କର ଉପରେ ଗୋଟେ ଅଶୋକ କୁମାର ନାୟକ ବୋଲି ସାଲିଭଟା ଫରେଷ୍ଟ, ଯେମିତି ସେ 28 ତାରିଖର ସନ୍ଧ୍ୟାରେ ତାଙ୍କୁ ଆଟାକ୍ କରିଛନ୍, ଆଉ ତାଙ୍କନୁ ପଇସା ରବରି କରିକରି ହାରାହାରି ଯେନ୍ ଇକୋ ଟୁରିଜମ୍ରୁ ଆସିଥିଲା ସେ ପଇସା 78,000 ଟଙ୍କା ପାଖାପାଖି ନେଇକରି ଭାଇ ଯାଇଛନ୍। ଇ ଘଟଣାରେ ଏବେ ମାନେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆକ୍ସନ ନିଆ ହେଇଛି? ଯେତେବେଳେ ଭିକ୍ଟିମ୍ସ ଫ୍ୟାମିଲି ଆମକୁ କହିଲେ, ମୁଇଁ ସନ୍ଧ୍ୟାରେ ଯେତେବେଳେ ଡିଏଫ୍ଓଙ୍କୁ ଫୋନ୍ କଲି 5:30 ପାଖାପାଖି, ସେତିକି ବେଳେ ପରେ ସେ କହିଲେ ଯେ ଅଲରେଡ଼ି ହି ହାଜ୍ ବିନ୍ ସସ୍ପେଣ୍ଡେଡ଼। ବଟ୍ ସସ୍ପେଣ୍ଡ ସେତେବେଳେ ତ କରାନିଛି, ସେତେବେଳେ ତ ଆମେ ଇଣ୍ଟରଭେନ୍ସନ୍ ନେଇ କରିଛୁ। ଆମେ ଫୋନ୍ କଲାପରେ ଡିଏଫ୍ଓ ଆଜ୍ଞା ସସ୍ପେଣ୍ଡ 7:30 କରିଛୁ। ଆଉ 2 ନମ୍ବର ଜିନିଷ ହେଉଛି ଯେ ରବଡ଼ି ଏନ୍ତା ଘଟଣା, ଯେତେବେଳେ ଗୋଟେ ଦଳିତ ଅଫିସର ଗୁଡ଼ାକ ଅଫିସ୍ ଭିତରେ ମାଡ଼ ଖାଉଛନ୍, ତାଙ୍କର ଗଭର୍ଣ୍ଣମେଣ୍ଟ ମନିଟା ଯେନ୍ଟା କଲେକ୍ଟ କରିକି ସେମାନେ ଆଣିଥିଲେ, ସେଟା ରବରି ହେଉଛି। ସେ ଜାଗାରେ ପୋଲିସ ବି ବହୁତ ଢିଲା ଆକ୍ସନ୍ ନେଉଛି, ଯେଉଁଥିରେ ଆମେ ଏଫ୍ଆଇଆର୍ରେ ଆମେ ଦେଖିଲୁ 379 ଆଇପିସି ଲଗାହେଇଛେ, ଯେନ୍ଟାକି 379 ଜାଗାରେ 390 ଆଇପିସି ଯେନ୍ଟାକି ରବରିରେ ଅଛେ ସେଟା ଲାଗବାର କଥା, ଯେନ 10 ବର୍ଷ ଜେଲ୍ ଦଣ୍ଡ ଅଛେ। ଏବେ ତ ତାଙ୍କୁ ଆରେଷ୍ଟ ନେଇ ହେବାର, ଆଟ୍ରୋସିଟି ଆକ୍ଟ ବି ଲାଗିଛେ, ଆରେଷ୍ଟ ହେବାର ନାହିଁ, ତାପରେ ସେକ୍ସନ୍କେ ବି ଲେନିଆନ୍ କରିଦିଆ ହେଇଛେ। ତେଣୁ ଆମେ ଚାହୁଁଛୁ ତାଙ୍କେ ଆରେଷ୍ଟ କରାଯାଉ ଇମିଡ଼ିଏଟ୍, ଆଉ ସସ୍ପେନ୍ସନ୍ଟା ଇଟ୍ ଇଜ୍ ଏ ଭେରି ଲିବେରାଲ ଷ୍ଟାଣ୍ଡ ଅଫ୍ ପନିସମେଣ୍ଟ, ସୋ ଆଟ୍ ଲିଷ୍ଟ ହି ମଷ୍ଟ ହାଭ୍ ସମ୍ ଡିମୋସନ୍ ଇନ୍ ହିଜ୍ ପୋଷ୍ଟ। ଆମେ ଚାହୁଁଛୁ ତ ଆଜ୍ ପର୍ ଦି ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର୍ ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ, ସେ ଫାର୍ଷ୍ଟ ସସ୍ପେନ୍ସନ୍ ହେଉଛି, ତାପରେ ଡିପାର୍ଟମେଣ୍ଟରେ ଇନକ୍ୱାରି ହେବ। ଇନକ୍ୱାରି ପାଇଁ ଆମର ଡ୍ରାଫ୍ଟ ଚାର୍ଜେସ୍ ମୁଁ ପଠାଇବି ଆର୍ସିସିଏଫ୍କୁ, ତାପରେ ଇନକ୍ୱାରିଙ୍ଗ ଅଫିସର ଫିକ୍ସ କରାହେବ। ତ ଇନକ୍ୱାରି ହେଲା ପରେ ଯାହା ବି ରିଜଲ୍ଟ ବାହାରିବେ କି ଯେଉଁ ଇନକ୍ୱାରିଙ୍ଗ ଅଫିସର ଯାହା ବି ପନିସମେଣ୍ଟ, ସେ ଇନକ୍ୱାରିଙ୍ଗ ଅଫିସର ବି ପନିସମେଣ୍ଟ ଫିକ୍ସ କରିପାରିବେନି, ସେ ରିକମେଣ୍ଡ କରିବେ ଟୁ ଦି ଅଥରିଟି। ତ ଫରେଷ୍ଟର କେସ୍ରେ ଆର୍ସିସିଏଫ୍ ହେଉଛନ୍ତି ଫାଇନାଲ ଅଥରିଟି, ଡିସିପ୍ଲିନାରୀ ଅଥରିଟି। ତ ଆର୍ସିସିଏଫ୍କୁ ସେମାନେ ରିକମେଣ୍ଡ କରିବେ ଯାହା ବି ପନିସମେଣ୍ଟ ହେବ, ତାପରେ ଆର୍ସିସିଏଫ୍ ସାର୍ ଯଦି ଆକ୍ସେପ୍ଟ କରିବେ କିମ୍ବା ଯଦି ଚାହିଁବେ ତ ଚେଞ୍ଜ କରିପାରିବେ। ତ ଆଜ୍ ଏ ଡିଏଫ୍ଓ ମୋର ଯାହା ରୋଲ୍ ଥିଲା ସେକୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି, ତ ଆଫ୍ଟର ସସ୍ପେନ୍ସନ୍ ଏବେ ଡ୍ରାଫ୍ଟ ଚାର୍ଜେସ୍ ଆର୍ସିସିଏଫ୍ ଅଫିସ୍କୁ ପଠାଯିବୁ, ତାପରେ ଆର୍ସିସିଏଫ୍ ଅଫିସ୍ ଆପ୍ରୁଭ୍ କଲାପରେ ଇନକ୍ୱାରି ଡିଟେଲ୍ ଇନକ୍ୱାରି ହେବ ଏ କେସ୍ରେ।